ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ସତ କଣ, ବା ଯୋଉ ସତ କହିବା ମିଛ କହିବା, ଏଇ ଯୋଉ ଦିଟା ଜିନିଷ, ସତ କହିଲେ ପୁଣ୍ୟ ହୁଏ, ମିଛ କହିଲେ ପାପ ହୁଏ। ଏଇ ଯୋଉ ସତଟା, କୋଉ ଜିନିଷଟାକୁ ସତ ବୋଲି କୁହାଯାଉଛି? ଯୋଉଟା କି ସାଧାରଣ ଲୋକଙ୍କର ଧାରଣା କି ଯୋଉଟା ଆମେ ଶୁଣିଲୁ, ଯୋଉଟା ଦେଖିଲୁ, ଯଦି ଜଣେ ଏକ୍ଜାକ୍ଟଲି ସେଇ ଜିନିଷଟାକୁ ଆଉ ଜଣଙ୍କ ଆଗରେ ଉପସ୍ଥାପନା କରୁଛି ବା କହିଦଉଛି, ତାକୁ ହିଁ ସତ କୁହାଯାଉଛି। କିନ୍ତୁ କଣ ଶାସ୍ତ୍ର ବାକ୍ୟ ସେଇଆ? ଦେଖନ୍ତୁ, ମୁଁ ଆପଣଙ୍କୁ ପାତଞ୍ଜଳି ଯୋଗ ଦର୍ଶନରୁ ଏହି ସତ୍ୟ ବିଷୟର ଆଗେ ସାଂସ୍କ୍ରିଟ ପଢିକି ଶୁଣଉଛି, ଯୋଉଟା କି ଅଷ୍ଟାଙ୍ଗ ଯୋଗ। ମୁଁ ଆପଣଙ୍କୁ ଏଇ ଅଷ୍ଟାଙ୍ଗ ଯୋଗର ଆଉ ଗୋଟେ ପଏଣ୍ଟ ମଝିରେ ମଧ୍ୟ କହିଥିଲି, ଯୋଉଟାକୁ ସନ୍ତୋଷ ବୋଲି କୁହାଯାଏ। ସେଇ ଅଷ୍ଟାଙ୍ଗ ଯୋଗର ପ୍ରଥମ ହଉଛି ଯମ, ଦ୍ୱିତୀୟ ହଉଛି ନିୟମ। ନିୟମରେ ଆପଣଙ୍କର ସନ୍ତୋଷ ଯାଉଥିଲା। ଆଜି ମୁଁ ଯମରେ, ଯମକୁ ଯୋଉ 5 ଭାଗରେ ବିଭକ୍ତ କରାଯାଇଛି, ତାର ଦ୍ୱିତୀୟ ପଏଣ୍ଟ ହଉଛି ସତ୍ୟ। ତାର କଣ ଲେଖା ହେଇଛି ପାତଞ୍ଜଳି ଯୋଗ ଦର୍ଶନରେ? ସତ୍ୟ ପ୍ରତିଷ୍ଠାୟଂ କ୍ରିୟାଫଳା ଶ୍ରୟତ୍ୱୟಂ। ଅର୍ଥାତ୍ କଣ ନା, ଅନ୍ତରରେ ଯଦି ସତ୍ୟ ପ୍ରତିଷ୍ଠିତ ହବ, ତାହେଲେ କୌଣସି କ୍ରିୟା ନ କରି ମଧ୍ୟ ତା ଫଳ ଲାଭ ହୋଇଥାଏ। ଦେଖନ୍ତୁ ଯୋଗ ଶାସ୍ତ୍ରରେ କେମିତି, ଯଦି ଜଣେ ପରଫେକ୍ଟଲି ସତ କହୁଥିବ, କିଛି ନ କରିକି ବି ଫଳ ମିଳିଯିବ। ଅର୍ଥାତ୍ ତା ପାଟିରୁ ଯାହା ବାହାରିବ ସେଇଟା ଫଳିଯିବ। ଆଉ କଣ କୁହାଯାଉଛି? ପରହିତାର୍ଥଂ ବାଂ ମନ ସୌର୍ଯ୍ୟ ଥାର୍ତ୍ୱଂ ସତ୍ୟମ। ଅର୍ଥାତ୍ କଣ ନା, ଆମେ ଏମିତି କିଛି କଥା କହିବା ଯାହା ଦ୍ୱାରା ପରର ହିତ ସାଧିତ ହଉଥିବ, ତାହେଲେ ତାକୁ ସତ୍ୟ ବୋଲି କହିବା। ଯଦି ପରର ହିତ କରିବାକୁ ଯାଇ ଜଣେ ମିଛ ଦୀପଦ ବି କହିପାରୁଛି, ସେଥିରେ ସେ ପୁଣ୍ୟ କମେଇଥାଏ। ଯଦି ପରର ଅହିତ କରିବାକୁ ଯାଇ ଯଦି ଜଣେ ସତ୍ୟ ବଚନ କହୁଥାଏ, ସେଠି ସେ ପାପ ମଧ୍ୟ କମେଇଥାଏ। ଦେଖନ୍ତୁ ଭଗବାନଙ୍କର ଜଜମେଣ୍ଟ କେମିତି। କାହିଁକି ନା ମୁଁ ଗୋଟେ ଭିଡିଓରେ କହିଥିଲି, ମନ ଦ୍ୱାରା ହିଁ ସବୁ ହୁଏ। ମନ ଯେମିତି ଭାବିକି କାମ କରିବ, ତାର ରେଜଲ୍ଟ ମଧ୍ୟ ସେଇଭଳିଆ ହବ। କାହିଁକି ନା ବାହାରର ଆଚରଣରେ କୌଣସି ଯାଏ ଆସେ ନାହିଁ। ଯଦି ଆପଣ ଜଣଙ୍କୁ ଚାପୁଡ଼ାଟେ ମାରୁଛନ୍ତି, କାହିଁକି? ତା ଭଲ ପାଇଁ ମାରୁଛନ୍ତି, ତାହେଲେ ସେଠି ଆପଣଙ୍କର ପାପ ହଉନି। ଯଦି ଆପଣ ରାଗ ରଖି ଜଣଙ୍କୁ ଚାପୁଡ଼ାଟା ମାରୁଛନ୍ତି, ସେଇ ସେମ ଚାପୁଡ଼ା ସେତିକି ସ୍ପିଡରେ ମାରୁଛନ୍ତି, ତାହେଲେ ଆପଣଙ୍କର ସେଠି ପାପ ହଉଛି, ଯୋଉଟା କି ବାହାର ଲୋକ ହଠାତ୍ ଜଜ୍ କରିପାରିବନି। ଏହାର କେତେଟା ଉଦାହରଣ ମଧ୍ୟ ହିନ୍ଦୁ ଶାସ୍ତ୍ରରେ ଅଛି, ଏଇ ଯୋଉ ସତ୍ୟରେ କି କେମିତି ସତ୍ୟ କହିକି ନର୍କ ଗତି ମିଳିଛି, କେମିତି ମିଥ୍ୟା କହିକି ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେଇଛି। ତେଣୁ ଏହା ହଉଛି ସତ୍ୟ। ପ୍ରତ୍ୟେକ ମୁହୂର୍ତ୍ତରେ ମନରେ ଏତିକି ଆସିବା ଦରକାର କି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ, ଯାହା ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ। ଭୁଲ କହିଲି, ଗାୟତ୍ରୀ ମନ୍ତ୍ର ନୁହଁ, ଯାହା ହିନ୍ଦୁ ଶାସ୍ତ୍ରର ଉଚ୍ଚାରଣ, ଅର୍ଥାତ୍ ସମସ୍ତଙ୍କର ମଙ୍ଗଳ ହଉ। ଯେ ପ୍ରକୃତ ସାଧୁ, ତା ଭିତରେ ଏତିକି ଆସିବା ଆବଶ୍ୟକ ଯେ ମଙ୍ଗଳ ହଉ ସମସ୍ତଙ୍କର, ନୁହେଁ ଯେ ମୋର ହଉ, ମୋ ପରିବାରର ହଉ। କାରଣ ସାଧୁ ମାନେ ହିଁ ଜଗତର ମଙ୍ଗଳ ପାଇଁ କାମନା କରନ୍ତି। ତେଣୁ ଯଦି ଜଣେ ପ୍ରକୃତରେ ସାଧୁ, ତାହେଲେ ଜଗତର ମଙ୍ଗଳ ପାଇଁ ସେ ସବୁବେଳେ କାମନା କରିବା ଆବଶ୍ୟକ। ତେଣୁ ଯେତେବେଳେ ଜଗତର ମଙ୍ଗଳର ଆଶା ଗୋଟେ ବ୍ୟକ୍ତି ଭିତରେ ରହିଲା, ତ କେବେ ବି ସେ ଅନ୍ୟର କ୍ଷତି କରିବା ପାଇଁ ଚାହିଁବନି। ତ ସେଇ ଅବସ୍ଥାରେ ତା ପାଟିରୁ ଯାହା ବି ବାହାରିବ, ଯଦି ସେ ତାକୁ ବୁଦ୍ଧି ଚିନ୍ତିକି ପ୍ରୟୋଗ କରେ, ତାହେଲେ ତାହା ହିଁ ସତ୍ୟ ମଧ୍ୟରେ ପରିଗଣିତ ହୁଏ। ଏହା ଶାସ୍ତ୍ର ବାକ୍ୟ, ଏହା ପାତଞ୍ଜଳି ଯୋଗ ଦର୍ଶନରୁ ଆସିଥିବା ବାକ୍ୟ। ଆଜିର ଭିଡିଓରେ ଏତିକି। ଜୟ ଜଗନ୍ନାଥ।